ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। ଆସିଲା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା, ଖୁସିରେ ନାଚିଲେ ମହିଳା। ଓଡ଼ିଶାର ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର। ବହୁ ପ୍ରତୀକ୍ଷା ପରେ ଶେଷରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାକୁ ଆସି ପହଞ୍ଚି ସାରିଛି। ଟଙ୍କା ଆସିବା ସହିତ ଗାଁରୁ ସହର ପର୍ଯ୍ୟନ୍ତ ମହିଳାମାନଙ୍କ ମଧ୍ୟରେ ଦେଖାଯାଇଛି ଅପାର ଉତ୍ସାହ। କେହି ଖୁସିରେ ନାଚୁଛନ୍ତି ତ ଆଉ କେହି ଫଟକା ଫୁଟାଇଛନ୍ତି, ଆଉ କେହି ଏହାକୁ ପରିବାର ପାଇଁ ବଡ଼ ସହାୟତା ବୋଲି କହିଛନ୍ତି। ସରକାରଙ୍କ ପକ୍ଷରୁ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇ ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନା ଲକ୍ଷାଧିକ ମହିଳାଙ୍କ ଆଶାର କେନ୍ଦ୍ରବିନ୍ଦୁ ହୋଇପାରିଛି। ପଞ୍ଚମ କିସ୍ତି ଟଙ୍କା ଖାତାକୁ ଆସିବା ପରେ ଅନେକ ମହିଳା ବ୍ୟାଙ୍କ ଓ ଜନସେବା କେନ୍ଦ୍ର ଆଗରେ ଲମ୍ବା ଲାଇନ୍ ଦେଖାଯାଇଛି। ମୋବାଇଲରେ ମେସେଜ ଆସିବା ମାତ୍ରେ ଅନେକଙ୍କ ମୁହଁରେ ଫୁଟି ଉଠିଛି ହସ। ଅନେକ ମହିଳା ଏହି ଟଙ୍କାକୁ ସ୍ୱୟଂ ରୋଜଗାର ପାଇଁ ବ୍ୟବହାର କରିବେ ବୋଲି କହିଛନ୍ତି। କେହି ଛୋଟ ବ୍ୟବସାୟ ଆରମ୍ଭ କରିବା ଯୋଜନା କରୁଛନ୍ତି, ଆଉ କେହି ଗୋପାଳନ, ଛେଳି ପାଳନ ଭଳି କାମରେ ଏହି ଅର୍ଥ ବ୍ୟୟ କରିବେ। ଗ୍ରାମାଞ୍ଚଳରେ ଏହି ଯୋଜନା ଅନେକ ପରିବାରର ଅର୍ଥନୈତିକ ସ୍ଥିତି ସୁଧାରିବାରେ ସହାୟକ ହେଉଥିବା କୁହାଯାଉଛି। ସରକାରୀ ସୂଚନା ଅନୁଯାୟୀ, ଯୋଗ୍ୟ ଲାଭାର୍ଥୀଙ୍କ ଖାତାକୁ ପର୍ଯ୍ୟାୟକ୍ରମେ ଟଙ୍କା ପଠାଯାଉଛି। କିଛି ଲୋକଙ୍କ ଖାତାକୁ ଟଙ୍କା ଆସିଥିବା ବେଳେ ଆଉ କିଛି ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି କୁହାଯାଉଛି। ବ୍ୟାଙ୍କ ଖାତା ଆଧାର ସହ ଲିଙ୍କ ନଥିବା କିମ୍ବା ଡକୁମେଣ୍ଟ ତ୍ରୁଟି ଥିଲେ ଟଙ୍କା ଆସିବାରେ ବିଳମ୍ବ ହୋଇପାରେ ବୋଲି ଅଧିକାରୀମାନେ ସଚେତନ କରିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ମଧ୍ୟରେ ଯେପରି ଉତ୍ସାହ ଦେଖାଯାଉଛି, ତାଠାରୁ ସ୍ପଷ୍ଟ ହେଉଛି ଯେ ଏହି ଯୋଜନା ଘରେ ଘରେ ନୂଆ ଆଶା ସୃଷ୍ଟି କରିଛି। ପଞ୍ଚମ କିସ୍ତି ଟଙ୍କା ଆସିବା ପରେ ଏବେ ମହିଳାମାନଙ୍କ ମୁହଁରେ ଖୁସି ଓ ଆତ୍ମବିଶ୍ୱାସ ଦୁହେଁ ଦେଖିବାକୁ ମିଳିସାରିଛି।